बाबे 1000 टଙ୍କା ଗୋଟେ ଦେ ନା ବେ ଦରକାର ଅଛି 1000 ଟଙ୍କା ମୁଁ କ'ଣ ଆଣିବି ଗଣା ତୁ କ'ଣ ଗୋଟେ କହ ଗୋଟେ ଶିବରାତ୍ରିରେ ଗଲା ମାଇକିନା ତ ମୋର ସାରିଥିଲା ଗୋଟେ କରିମି ନା ଶାଳୀ ବାହାଘର ପାଖରେ ପଇସା ନାହିଁ 1000 ଟଙ୍କା ଦେଖ ନା ଏ ଜୁତାଟା କିଏ ନେବ ଜୁତାଟା ସ୍ପୋର୍ଟ ଜୁତାଟା ବେ ବଢ଼ିଆ ହେଇଛି ମାନେ ଏଇଟା ମୁଁ କିଣିଥିଲି 1000 ଟଙ୍କା ଦେଇଛି ଠିକ୍ ଅଛି ଜୁତାଟା କିଛି ହେଇନି ହଁ କିଛି ହେଇନି କି ଲାଗୁଛି ବେ ମାନେ ବିକ୍ରି କିଛି କରିବାଟା ଏଟା ମାର୍କେଟ ରଖିଦେବୁ ବିକ୍ରି ହେଇଯିବ ଫଟାଫଟ ମୁଁ ତୋର ଅନଲାଇନ୍ରେ ସେଇ ଝିଅ ଚିହ୍ନା ଅଛନ୍ତି ତୋର କିଏ କିଣିବ ତା ଭାଇ ପାଇଁ ଠିକ୍ ଅଛି ମୁଁ ଦେଖିଦେବି ତୋର ହେଲା ବ୍ୟସ୍ତ ନାହିଁ ଦେଖିଦେବି କିଛି ଟେନସନ୍ ନେବୁନି ତୁ ହେଲା ମାନେ ଫଟୋ ଛାଡ଼ିଲା ମାତ୍ର ବିକ୍ରି ହେଇଯିବ ଦର୍ଶକ ବନ୍ଧୁ ଦେଖନ୍ତୁ ନା କିଏ ଆପଣଙ୍କର ମନ ମୋହିତ ହେଉଛି ଯିଏକି ଏଇ ଜୁତାଟି କିଣିବା ପାଇଁ ମାତ୍ର 1000 ଟଙ୍କା ବେଶୀ କଷ୍ଟ ନାହିଁ ମାତ୍ର 1000 ଟଙ୍କା ଷ୍ଟାଇଲ୍ଟା ଦେଖ ଷ୍ଟାଇଲ୍ଟା ଏଭଳିଆ ଲାଗିକି ରହିଛି ଏଟାକୁ ଲାଗିବନି ଛିଡ଼ିଯିବ ହେଲା କି ଛିଡ଼ିବନି ଏମିତି ସାଇନ୍ସ କି କାଢ଼ିଛି ମୁଁ ବି ଜାଣିପାରୁନି भाई एकदम इन्होंने वक्त बदल दिया जज्बात बदल दिए जिंदगी बदल दी नहीं ये मजाक हो रहा है